ଜୟ ଜଗନ୍ନାଥ। ଗୋଟିଏ ଛୋଟିଆ କଥାଟେ। କଥାଟି ହେଉଛି କ'ଣ? ଚୁଗୁଲି କରିବା। ଥରେ ଗୋଟିଏ ମୁସଲମାନ ଲୋକଙ୍କ ଘରେ ଜଣେ ଲୋକ ରହିବାକୁ ଆସିଲା। କାମ ଖୋଜୁଥାଏ, ତାକୁ ସେ ଲୋକ ରଖିଲେ। ଏ ଲୋକଟି ପ୍ରଥମ ରହିବା ପୂର୍ବରୁ କହିଲା, "ଆଜ୍ଞା, ମୁଁ ରହିବି କିଛି ନାହିଁ, କିନ୍ତୁ ମୋର ଗୋଟିଏ ଖରାପ ଗୁଣ ଅଛି।" ନା, କ'ଣ ଖରାପ ଗୁଣ? ନା, ମୋର ଟିକେ ଚୁଗୁଲି କରିବା ଅଛି ଦୋଷ। ନା, କିଛି ନାହିଁ, ମିଆଁ ବିବି ତ ରାଜି, କ୍ୟା କରେଗା ପାଜି। ତେଣୁ ତୁ ରହ, କିଛି ଅସୁବିଧା ନାହିଁ। ଲୋକଟି ରହିଲା, ତାଙ୍କ ଘରେ କାମ ଧନ୍ଦା କଲା। କିଛି ଦିନ ଯାଇଛି, ତାପରେ ଲୋକଟି କ'ଣ କରିଛି ନା ବସିକିରି ଗୋଟେ ଜାଗାରେ କାନ୍ଦୁଛି। ସେ ମୁସଲମାନ ଲୋକଟିର ସ୍ତ୍ରୀ ପଚାରିଲା ଆସିକିରି, "ଆରେ, କାହିଁ କାନ୍ଦୁଛୁ?" ନା, କ'ଣ କରିବା, ଆପଣଙ୍କର ତ ଖାଉଛି, ଆପଣଙ୍କର ଦୁଃଖ ପଡ଼ିବ ସମୟ ଆସିଲେ ଆଉ ମୁଁ କାନ୍ଦିବିନି, କ'ଣ କରିବି? ନା, କ'ଣ ଦୁଃଖ ସମୟ? ନା, ତୁମର ସାହେବ ଯିଏ, ସିଏ ବର୍ତ୍ତମାନ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତେଣୁ ତମର ଦୁଃଖ ପଡ଼ିବ ନା ନାହିଁ? ତ ତୁମେ ଦୁଃଖୀ ହେବ ମାନେ ମୁଁ ତ କାନ୍ଦିବି। ନା, ତାହେଲେ କ'ଣ କରିବା? ନା, ଗୋଟେ କାମ କର, ତୁମେ କ'ଣ କରିବ, ତୁମ ମିଆଁଙ୍କର ଗୋଟିଏ ଦାଢ଼ି ଉପାଡ଼ି ନେଇ ଆସିବ ବା କାଟିକି ନେଇ ଆସିବ, ମୋତେ ଦବ, ମୁଁ ତାକୁ ଡେଉରିଆ କରିଦେବି, ସବୁ କାମ ହେଇଯିବ। ନା, ଠିକ୍ ଅଛି। ଏପଟେ କ'ଣ କଲା, ଯାଇକିରି ସେ ମିଆଁକୁ କହୁଛି, ତୁମ ବିବି କ'ଣକୁ ଭରସା ନାହିଁ, କେତେବେଳେ ତମକୁ କ'ଣ କରିକି ମାରିଦେବେ, କେତେବେଳେ ଆକ୍ରମଣ କରିବେ, ଟିକେ ନଜର ରଖିଥିବ। ତେଣୁ ଆକୁ ଏକଥା କହିଲା, ତାକୁ ସେ କଥା କହିଲା। ଯେତେବେଳେ ତା ବେଗମ ଯାଇକିରି ସେ ଶୋଇବା ସମୟରେ ଦାଢ଼ି ଆଣିବାକୁ ଯାଇଛି, ସିଏ କ'ଣ କରିଛି ନା ଚାହିଁକି ଟିକେ ଶୋଇଥିଲା ଯେ ଆପଣ ନଜର ରଖିବ ବୋଲି। ଇଏ ଯେତେବେଳେ ଯାଇଛି ଦାଢ଼ି କାଟିବାକୁ, ଯିଏ ଉଠିଲା ଧରିଲା ତାକୁ ଆଉ। ତେଣୁକରି ଧରା ପଡ଼ିଲେ, 2 ଜଣ ଭିତରେ ଭିଡ଼ାଭିଡ଼ି ଚାଲିଲା ଏବଂ ମାଡ଼ଗୋଳ ଜବର ହେଲା। ଏଥିରେ ଲାଭ କାହାର ହେଲା ନା କ୍ଷତି କାହାର ହେଲା? ଲାଭ କୌଣସି ଲୋକର ହେଲାନି, ବରଂ କ୍ଷତି ହେଲା ସେ ମିଆଁର ଆଉ ସେ ବିବିର, 2 ଜଣଙ୍କର କ୍ଷତି ହେଲା। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ଥିଲା, କିନ୍ତୁ ଏ ଲୋକଟିକି ଯେଉଁ ରଖିଲା, ଏ ଲୋକଟି ଚୁଗୁଲି କଲା, ଚୁଗୁଲି କରିବାରୁ କ୍ଷତି ହେଲା। ତେଣୁ ଆପଣମାନେ ଜାଣି ରଖନ୍ତୁ, କୌଣସି ଲୋକର କଥାକୁ ଶୁଣିବେ ନାହିଁ। ନିଜ ଭିତରେ ଭଲ ରଖିବେ, ସମ୍ପର୍କ ରଖିବେ, ନିଜକୁ ନିଜ ଉପରେ ବିଶ୍ୱାସ ରଖିବେ। 2 ଜଣଙ୍କର ବିଶ୍ୱାସ ଭିତରେ ଆଉ ଯିଏ ଜଣେ ପଶିଯାଏ, ଏଇଭଳି ହୁଏ। କାହାର କଥାକୁ ଶୁଣନ୍ତୁ ନାହିଁ, ନିଜ କଥାକୁ କେବଳ ନିଜେ ଗ୍ରହଣ କରନ୍ତୁ। ଉଭୟଙ୍କର କଥାରେ ବିଚାର କରି, ପରାମର୍ଶ କରି ଯଦି ରହିବେ, ନିଶ୍ଚିନ୍ତ ଭାବରେ ସୁଖରେ ରହିବେ। ତେଣୁ କେହି କାହା ନାଁରେ ଚୁଗୁଲି କରନ୍ତୁ ନାହିଁ ବା ଚୁଗୁଲିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗୋଟିଏ ଛୋଟିଆ କଥାଟେ। କଥାଟି ହେଉଛି କ'ଣ? ଚୁଗୁଲି କରିବା।